ଶପଥ ସ୍ମରଣ କରି ଭାରତ ବର୍ଷରେ ଅପସଂସ୍କୃତି ବେଶୀ। ଉଦାହରଣ ସ୍ୱରୂପ ଆମେ ଭଜନ ଗାଇବା, ଭଜନ କାହାଙ୍କ ପାଇଁ ଗାଉ? କହୁନ, କାହାଙ୍କ ପାଇଁ ଗାଉ? ଭଗବାନଙ୍କ ପାଇଁ ଗାଉ। ଭଗବାନ ପାଇଁ ମାଇକ୍ରୋଫୋନ ଲଗେଇ ଭଜନ ଗାଇବା ଦରକାର ଅଛି? ଆମେ ଭାରତବର୍ଷ ପ୍ରଦୂଷଣ ଏତେ ବେଶୀ, ଶବ୍ଦ ପ୍ରଦୂଷଣ, ଯେତିକି ଜୋରରେ ଶବ୍ଦ ହେଲେ ପଛକୁ ଶୁଭିବ ସେତିକି ଯଥେଷ୍ଟ। ମୋ କଥା ପଛକୁ ଶୁଭୁଛି ନା ନାହିଁ? ସମସ୍ତ ପଛରେ ଶୁଭୁଛି ଟି? ଶୁଭୁନି? ଆରେ ଏବେ ଶୁଭୁଛି? ଦୋଷ ପଞ୍ଚଭୂତରେ ସୃଷ୍ଟି, ଭୂମିକୁ ଦୂଷିତ କରିଦେଲା। ତ ଭୂମି କେମିତି ଦୂଷିତ ହେଲା? ଭୂମି ଦୂଷିତ ହେଲା ରାସାୟନିକ ସାର, କୀଟନାଶକ ଔଷଧ ଏବଂ ଖଣି ଖୋଳିଲୁ, ବଡ଼ ବଡ଼ ଶିଳ୍ପ କଲୁ, ନାନା ପ୍ରକାର ବର୍ଜ୍ୟ ବସ୍ତୁ, ଆଉ ବିଶେଷ କରି ମାଟିକୁ ପ୍ରଦୂଷଣ କରିଦେଉଛି ପ୍ଲାଷ୍ଟିକ ପଲିଥିନ୍। ମାଟିକୁ ପ୍ରଦୂଷଣ କରୁ, ଜଳ ପ୍ରଦୂଷିତ। ଯୋଉମାନେ ଟିକେ ବୟସ ବେଶୀ ହେଇଥିବ, କେବେ ସେ କଳ୍ପନା କରୁଥିଲେ ପାଣି କିଣିକି ପିଇବ? କୂଅ ପାଣି ତ ସମସ୍ତେ ପିଉଥିଲେ। ମୁଁ ପୋଖରୀ ନାଳ ପାଣି କହୁନି, କୂଅ ପାଣି ତ ଆଜିକାଲି କୂଅ ପାଣି ପିଇ ହବ? କଣ ହେଇଗଲା? ଜଳ ପ୍ରଦୂଷିତ, ଅଗ୍ନି ପ୍ରଦୂଷିତ। ଉଦାହରଣ ସ୍ୱରୂପ ଏଠି ଆମ ଦୀପ ଜଳେଇଲୁ, ଏ ଦୀପକୁ ଘିଅ କୋଉଠି ଆସିଲା? କୁହନ୍ତୁ, ଘିଅ କୋଉଠି ଆଣିବ? ଶୁଣ, ଗୋମାତା ତ ବହୁତ ରଖିଛ, ଗୋମାତା କହିଲ ବଡ ବଡ କଥା କହିଲ। ବଜାର କିଣିକି ଆଣିବ ଘିଅ, କିମ୍ବା ବଜାର କିଣିକି ଆଣିବ ତେଲ। ସେ ତେଲ ଘିଅ ଉଭୟ ଅଛନ୍ତି, ବୁଝିଲ ନା ନାହିଁ? ଉଦାହରଣ ସ୍ୱରୂପ ତମ ଘରକୁ ଯାଇ ମତେ ପ୍ରସାଦ ଦବ, ପ୍ରସାଦ କୋଉଥିରେ ଦିଆଯାଇଛି? ନାଇଁ ରାନ୍ଧିଛ କୋଉଥିରେ? ଅଗ୍ନି କଥା ପଡିଛି ପରା। ରାନ୍ଧିବ କୋଉଥିରେ? ଗ୍ୟାସ କଣ? पेट्रोलियम गैस, पेट्रोलियम कौन? खनिज तेल। से कोट आसले उच्च कौन? माटी भीतर कोट आसले प्राणी मानकर चर्बी। तमे कहबो मुर्दार को पडुछु सेथिरे रोषेई करिवो। प्राणी मानकर चर्बी रूपांतरित होई करिवो खनिज तेल हैला। अग्नि प्रदूषित, वायु प्रदूषित, वायु प्रदूषित कहया दरकार नहीं, आकाश प्रदूषित शब्द। आमे भारत वर्ष संपूर्ण प्रदूषण भीतर खाली ये तो बाह्य प्रदूषण, बुद्धि प्रदूषित, विचार प्रदूषित, आचार प्रदूषित, व्यवहार प्रदूषित, ये प्रदूषण द्वारा भारत वर्ष आम प्रदूषण को निजे बढ़ाऊ कि नहीं देखा कथा व्यक्ति हिसाब से मत कह ये भारतवर्ष बदल प्रवचन भाषण तार देश बदल अब से भोट राजनीति सत्ता बदल जीव भाषण द्वारा भल भल मन महिला भाई भाषण दे कहे सत्ता बदल जीव, क्षमता क्लोज चली या तो देश बदल भाषण तो लोक चरित्र बदल। मुझे कहली आपको ये कहली धर्मीय यंत्रटी